ସାଧବାଣୀ ମନା କରିନି। ସାଧବ କଣ କହିଲା? କହିଲା କାୟ ମନ ପ୍ରାଣ ପରା ପତିବ୍ରତା ନାରୀ ପହଞ୍ଚି ଯାଇଛି ରଘୁର ଗୀତ ନିକଟରେ। ଗଜଦନ୍ତ ପଲଙ୍କ ଉପରେ ବସିଛି ପଦ୍ମା। ଆସୁଛି ଆସୁଛି ବଣିକ। ଦୃଷ୍ଟି ପଡ଼ିଗଲା ପଦ୍ମାର କୋଳରେ ବିଜେ କରିଛନ୍ତି ସ୍ୱୟଂ ସତ୍ୟନାରାୟଣ ଭଗବାନ କୃଷ୍ଣ କେଶବ ହରି ସେଇ ଜଗନ୍ନାଥ। କଳିଯୁଗର ସେଇ ସତୀ ନାରୀଟା ଯୋଗୁଁ ସବୁଦିନ ପାଇଁ ଏ ବଣିକ ପିଲା ଯୋଉ ବଣିକ ଜୁଏଲର୍ସ ଦୋକାନ ତା ଅଳଙ୍କାର ଦୋକାନ, ତା ଘର, ତା ଖଟ, ତା ମଠ, ତା ପ୍ଲଟ ସବୁ ରଘୁର ଠିକଣାରେ କରିଦେଲା। ତେଣୁ ସେଇଦିନ ଠାରୁ ପଣ୍ଡିତେ ହୋଇଲା ରଘୁର କ୍ଷିତ ମଠ। ସତୀ ନାରୀ ଯୋଗୁଁ ସ୍ୱାମୀ ମୁକ୍ତି ପାଇଲା। ନୂତନ ନାମ ରଘୁର କ୍ଷିତ ମଠ। ରଘୁ ମହାନ୍ତି ରଘୁର କ୍ଷିତ ମଠ। ସତ୍ୟ ଯୁଗରେ ମୁଁ କହିଥିଲି ସାବିତ୍ରୀ ଆତ୍ମା ଆଙ୍ଗୁଠିଏ ବଳ ଜନ୍ମଠାରୁ ନିଜ ସ୍ୱାମୀକୁ ଫେରି ଆଣିଥିଲେ। ତ୍ରେତୟା ଯୁଗରେ ଗୋଟାଏ ନାରୀ, ଦ୍ୱାପର ଯୁଗରେ ଗୋଟେ ନାରୀ। ଯିଏ ସ୍ୱାମୀକି ଉଦ୍ଧାର କରିଛନ୍ତି ଆମେ ପାଲା ଚାହିଁଲୁ। କେମିତି ଅନେକ ଚରିତ୍ର ଆଣିକି ଥୋଇ ପାରୁ। ଆଉ କଳି ଯୁଗରେ ମୋ ସ୍ତ୍ରୀ ମତେ ବଞ୍ଚେଇଦେଲା। ହଁ, ତୋ ସ୍ତ୍ରୀ ତୋତେ ବଞ୍ଚେଇଛି। ତୋ ସ୍ତ୍ରୀ ଥିଲା ଇଏ ନ୍ୟୁରୋଲୋଜି ଡକ୍ଟର ତ କଣ ସେ ତୋତେ ବଞ୍ଚେଇଦେଲା। କଣ ଭୁଲ ଦଉଛ କଥା ହିନ୍ଦୁ କଲେ ତୁ ବାହ୍ୟ କଥା ଆରେ ମୋ ବାହାଘର 6 ମାସ ହେଇଥାଏ। ଉଠୁନ କେମିତି ଜ୍ୱର ହେଲା, ମୋ ଦେହ ଖରାପ ହେଲା, ମେଡିକାଲ ବେଡରେ ପଡ଼ିଲି। ମୋ ସ୍ତ୍ରୀ ଗଲା ମେଡିକାଲରେ, ମୋ ମୁଣ୍ଡ ଉପରେ ବସିଲା। ପ୍ରଭୁ କଣ ମୋ ସ୍ୱାମୀ 6 ମାସ ବାହାଘର, ମୋ ସ୍ୱାମୀ ଗୋଟେ ଶଯ୍ୟାଶାୟୀ ହେଲେ। ଆମ ଗାଁ ଲୋକ ଦେଖିଗଲେ କହିଲେ ମଧୁରା ବଞ୍ଚିବନି। ଏଇଟା କଥାରେ କହନ୍ତି ଯମ ସାଙ୍ଗରେ ଲୋକଟା ଲଢୁଛି। ଏ ଟୋକା ଯମ ସାଙ୍ଗରେ ଲଢ଼ିଲାଣି, ୟା ବଞ୍ଚିବନି। ମୋ ସ୍ତ୍ରୀ ଗଲା କିରେ ଗାଁ ଯାକ ଲୋକ କଣ ଯମ ସାଙ୍ଗରେ ଲଢୁଛନ୍ତି ବୋଲି କହୁଛନ୍ତି। ମୋ ସ୍ୱାମୀ ଡାକିଲା, ହେ ଜମଦେବ, ତାହେ ଜମଦେବ, ତାହେ ଜମଦେବ, ତା ମୋ ସ୍ୱାମୀକି ବଞ୍ଚା, ମୋ ସ୍ୱାମୀକି ବଞ୍ଚା। ବିଶ୍ୱାସ କରିବିନି, ଏମିତି ଖୋଲା ହୃଦୟରେ ମୋ ସ୍ତ୍ରୀ ଡାକିଦେଲା। ତମ ସ୍ତ୍ରୀ ପାରିବ ନାହିଁ। ତୋ ସ୍ତ୍ରୀ ଯେମିତି ଡାକିଦେଲା ଯମ ଆବିର୍ଭାବ ହେଲେ, କହିଲେ ମା କାହିଁକି ଡାକୁଛୁ? ନା ପ୍ରଭୁ ମୁଁ କ'ଣ ଶୁଣିଲି ଆପଣ ମୋ ସ୍ୱାମୀକି ନେଇଯିବେ? ନା ହଁ ମା ନେଇଯିବି। ତା ଈଶ୍ୱର ପିଲା ତାକୁ ରଖିବିନି। କହିଲା ମୋ ସ୍ତ୍ରୀ ପାଦ ଧରି କଲା, ପ୍ରଭୁ ମୁଁ ତମ ଗୁରୁ ହାତ ଧରୁଛି, ମୋ ସ୍ୱାମୀକି ଆପଣ ନେବେ। ମର ଜଗତକୁ ଆସିଛନ୍ତି ମାନେ ମରିବି ହେବେ ପ୍ରଭୁ। ଯେ ଆଉ ମର ଦେହରେ ତ ଭାଗ୍ୟା ଜମ ବାହା ହେଇଛି ପ୍ରଭୁ। ମୋର ଯୋଉଦିନ 2ଟା ପିଲା ହେଇଯିବ, 2ଟା ପିଲା ପରେ ମୋ ସ୍ୱାମୀକି ନେବେ ପ୍ରଭୁ, ମୋ ସ୍ୱାମୀକି ଛାଡ଼ିବେ। ଯମ ଏ କଥା ଶୁଣିଲି, ଗୋଟା ଖୁସି ହେଇଗଲେ। କହିଲେ ଯାହା କହିଲା କଥା ସ୍ୱାମୀକି ମୁଁ ନେବି। 2ଟା ପିଲା ହେଲେ ହଁ, 2ଟା ପିଲା ହଉ ନେବି। ଆଉ କଣ ଆଇବି ଭଲ ହେଇକି ବିଶ୍ୱାସ କରିବୁ ନାହିଁ। ମୋ ପୁଅ ମଣ୍ଟୁ ଜନ୍ମ ହେଲା। ମୋ ପୁଅ ମଣ୍ଟୁ ଯାଇକି ଜନ୍ମ ହେଇଛି, ମାସେ 1.5 ମାସ ଯାଇନି। ସେ ଖାଲି ଆମ ଟିକିରି ଆଡ଼େ ଧାଇଲା। ମୁଁ କହିଲେ ମୋର ଇଏ କ'ଣ ସୁବିଧା ଗଳାରେ ଧାଉଛି। 2-3 ଥର ଗଲା ପରେ 4 ଥର ଜଣକୁ ବିଶ୍ୱାସ କରିବୁନି କେତେ ନା ପଇଲା। କ'ଣ ପଇଲା? ନାକ ମୁଣ୍ଡ କ୍ୟାମ୍ପ ନା ଯାତ୍ରା ବାଟ କ୍ୟାମ୍ପ। କୋଉ କ୍ୟାମ୍ପ? ଯାତ୍ରା ବାଟ।
फैमिली प्लानिंग क्या फैमिली प्लानिंग की क्या ऑपरेशन भाई होया ना तो स्त्री हां जमो देवता पंचायत देला जमो देवता कथा दे जमो देवता कहले दीटा छुआ है तो स्वामी मर गोटे छुआ रे ऑपरेशन होई पला चला कि माई तो काम छुआ हम पूरा जमो देवता न कोन स्त्री मत सियारे ने सुनो चारि युगरे फैमिली प्लानिंग हे छंदी चारि नारी फैमिली प्लानिंग हे कि छुआ जन्म हे अरे बस हे